ସାର୍, ମୁଁ ଗରିବ ପରିବାରର ଝିଅଟିଏ। ମୋ ବାପା ଜଣେ ଚାଷୀ। ପଢ଼ା ଖର୍ଚ୍ଚ ଉଠାଇବାକୁ ବାପା ଅସମର୍ଥ। ସେଥିପାଇଁ ବାପା ମା ମୋତେ ପଢ଼ାଇବାକୁ ଚାହୁଁନାହାନ୍ତି। ବାପା କହିଛନ୍ତି ଯଦି ମୁଁ ଭଲ ମାର୍କ ନ ରଖେ ଆଉ ମୋତେ ପାଠ ପଢ଼ାଇବେନି, ମୋତେ ବାହା କରିଦେବେ। ମୋର ଗୋଟିଏ ଅନୁରୋଧ ସାର୍, ମୋତେ ପାସ୍ କରାଇ ଦିଅନ୍ତୁ, ନଚେତ୍ ମୋ ବାପା ମା ମୋତେ ବାହା କରାଇଦେବେ। ମୋ ଭବିଷ୍ୟତ ଆପଣଙ୍କ ହାତରେ। ବିହାର ବୋର୍ଡ଼ ପରୀକ୍ଷା 2024ର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ପରୀକ୍ଷା ଖାତା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉତ୍ତର ଖାତାରେ ଛାତ୍ରୀ ଜଣଙ୍କ ପରୀକ୍ଷକଙ୍କୁ ଏପରି କିଛି ଅନୁରୋଧ କରି ଲେଖିଛନ୍ତି ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଛାତ୍ରୀ ଜଣକ ଲେଖିଛନ୍ତି, ସାର୍ ଦୟାକରି ମୋତେ ପାସ୍ କରିଦିଅନ୍ତୁ, ନଚେତ୍ ବାପା ମୋର ବିବାହ କରାଇଦେବେ। ତେବେ ଘଟଣାଟି ଆରାସ୍ଥିତ ମଡେଲ ସ୍କୁଲର ବିହାର ବୋର୍ଡ଼ ଦଶମ ଶ୍ରେଣୀ ଉତ୍ତର ଖାତା ଯାଞ୍ଚ କରିବାବେଳେ ଏହି ନିଆରା ଖାତା ଉପରେ ପରୀକ୍ଷକଙ୍କ ନଜର ପଡ଼ିଥିଲା। ଉତ୍ତର ଖାତାରେ ଛାତ୍ରୀ ଲେଖିଛନ୍ତି, ମୋ ବାପା ଜଣେ ଚାଷୀ, ଶିକ୍ଷା ବୋଝ ବହନ କରିବାରେ ସେ ଅସମର୍ଥ, ସେଥିପାଇଁ ବାପା ମା ମୋତେ ପାଠ ପଢ଼ାଇବାକୁ ଚାହୁଁନାହାନ୍ତି। ବାପା କହିଛନ୍ତି ଯଦି ପରୀକ୍ଷାରେ ଭଲ ମାର୍କ ନ ରଖିବି ତେବେ ଆଉ ପାଠ ପଢ଼ାଇବେ ନାହିଁ, ମୋର ବିବାହ କରାଇଦେବେ। ଦୟାକରି ମୋର ସମ୍ମାନ ରକ୍ଷା କରନ୍ତୁ, ମୁଁ ଗରିବ ପରିବାରର ଝିଅ, ମୋତେ ପାସ୍ କରାଇ ଦିଅନ୍ତୁ। ସେହିପରି ଅନେକ ପିଲା ପରୀକ୍ଷା ଉତ୍ତର ଖାତାରେ କବିତା, ସାୟରୀ, ପ୍ରାର୍ଥନା ଓ ଆବେଗ ଭରା କଥା ଲେଖିଥିବା ଜଣାପଡ଼ିଛି। ଏପରି କରିଥିବା ପିଲା କେମିତି ପାସ୍ କରିବ ବୋଲି ଏକ ଗଣମାଧ୍ୟମ ପଚାରିବାରୁ ଜଣେ ଶିକ୍ଷକ ଉତ୍ତର ଦେଇଥିଲେ, ପରୀକ୍ଷା ଖାତାରେ ଉତ୍ତର ବଦଳରେ ଏପରି ଲେଖିଥିବା ପିଲାଙ୍କୁ ସେମାନେ ପାସ୍ କରିପାରିବେ ନାହିଁ, ଏସବୁ କାଟି ଶୂନ ଦିଆଯିବ, କେବଳ ଠିକ୍ ଉତ୍ତର ଲେଖିଥିବା ଛାତ୍ରଛାତ୍ରୀଙ୍କୁ ହିଁ ମାର୍କ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରମାଣ ଡିଜିଟାଲ।